ଦେଖ ବର୍ତ୍ତମାନ ସେ ହାଣ୍ଡି ଓହ୍ଲା ହବ ତମେ ଦେଖିନିଅ ଇଏ ହେଉଛନ୍ତି ସୁନୁ ଭାଇ ସେମିତି କ'ଣ ହଉଛ ଛୋଟ ପିଲା ଲେଖେ ବର୍ତ୍ତମାନ ଆମର ସେ ବସିଛି ଗାଁରେ ଯେଉଁ ଡିସ୍ ସେଇ ଡିସ୍ରେ ଆମର ଓହ୍ଲା ହବ ଦେଖ ତୁ ବାଳ କହ କି ଯାହା କହୁଛୁ କହ ମୁଁ ଛାଡ଼ିବାରେ ଛାଡ଼ିଦେବି ପାର୍ଟି କରୁନି ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଇସା ଆମେ ପାଇବା ଭାଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ନୂଆ ପୋଷ୍ଟ କରୁଛୁ ଇଏ ହେଉଛି ଆମର ପତାକା ବର୍ତ୍ତମାନ ଇଏ ଆମର ପନିର ଫ୍ରିଜରେ ଦେଖ ପାଇଲୁ ପନିର ନାହିଁ ପନିର ଆମ ଫ୍ରିଜରେ ଆଭେଲେବୁଲ୍ ଆମର ଆମର 2 ଦିନ 3 ଦିନ ସାମାନ ଷ୍ଟକ୍ ରହୁଛି ପନିରରେ ଫ୍ରିଜରେ କିଛି କଥା ନାହିଁ ଭାଇ ଆମ ଚ୍ୟାନେଲଟା ଗୋଟେ ବଢ଼େଇ ଦିଅ ଜୟ ଜଗନ୍ନାଥ ଆମେ ଜୟ ଜଗନ୍ନାଥ ଭକ୍ତ କିନ୍ତୁ ଆମେ କାଳୀ ଭକ୍ତ ନାଇଁ ନାଇଁ କାଳୀ ଭକ୍ତ ଆମେ କାଳୀ